କଟକର ଭୂତିଆ ଲାଇବ୍ରେରୀ କାହାଣୀଟି ଆମ ରାଜ୍ୟ ଓଡ଼ିଶାର କଟକ ସହରରେ ଅବସ୍ଥିତ ଏକ ଭୂତିଆ ଲାଇବ୍ରେରୀର ଭୟାନକ ଘଟଣା ଉପରେ ଆଧାରିତ। କାହାଣୀ ଅନୁଯାୟୀ, କଟକ ସହରର ଏକ ପୁରୁଣା ଅଞ୍ଚଳରେ ଏକ ବ୍ରିଟିଶ କାଳର ଲାଇବ୍ରେରୀ ଥିଲା। କୁହାଯାଏ, ସେହି ଲାଇବ୍ରେରୀରେ ଏକ ବ୍ରିଟିଶ ଅଧିକାରୀ ଏଡୱାର୍ଡ ମୋରିସର ରହସ୍ୟମୟ ଭାବେ ମୃତ୍ୟୁ ହୋଇଥିଲା। ମୋରିସ ଏକ ଲେଖକ ଏବଂ ବିଶ୍ଳେଷକ ଥିଲେ, ଯିଏ ପ୍ରାୟ ସମୟରେ ସେହି ଲାଇବ୍ରେରୀରେ ନିଜ ଗବେଷଣା ପାଇଁ କାମ କରୁଥିଲେ। ଦିନେ ରାତିରେ ଏପରି ଲାଇବ୍ରେରୀରେ ପଢ଼ୁଥିବା ବେଳେ ସେ ଦେଖିଲେ, ଲାଇବ୍ରେରୀର ଏକ ଭାଗରେ ଏକ ଧୂଆଁଳିଆ କଳା ରଙ୍ଗର ଆକୃତି ଠିଆ ହୋଇ ତାଙ୍କୁ ଏକ ଲୟରେ ଦେଖୁଛି। ଏହି ବିଷୟରେ ସେ ଅନ୍ୟମାନଙ୍କୁ ବି ଜଣାଇଥିଲେ, କିନ୍ତୁ କିଛି ଦିନ ପରେ ତାଙ୍କର ମୃତ ଶରୀର ସେହି ଲାଇବ୍ରେରୀରୁ ମିଳିଥିଲା। 1987 ମସିହାରେ ଏକ ମେଧାବୀ ଛାତ୍ର ସେହି ଲାଇବ୍ରେରୀରେ ଡେରି ପର୍ଯ୍ୟନ୍ତ ପଢ଼ୁଥିଲା। ସେ ଏପରି କିଛି ଅନୁଭବ କରିଲା, ଯେପରି ତା ପଛରେ କେହି ଜଣେ ଠିଆ ହୋଇଛି। ଆଉ ଯେତେବେଳେ ସେ ପଛକୁ ବୁଲି ଦେଖେ ତ ସେ ଦେଖିଲା ଏକ ବ୍ରିଟିଶ କାଳର ଲୋକ, ଯିଏକି ଏକ ପୁରୁଣା ୟୁନିଫର୍ମ ପିନ୍ଧିଥିଲେ, ତା ଆଡ଼କୁ ଦେଖି ଏକ ଭୟଙ୍କର ହସ ହସିଥିଲା, ଯାହା ଦେଖି ସେ ସେଇଠାରେ ହିଁ ବେହୋସ ହୋଇ ପଡ଼ିଯାଇଥିଲା ଏବଂ ପରଦିନ ସକାଳୁ ତାକୁ ସେଠି ଉଦ୍ଧାର କରାଯାଇଥିଲା। କ'ଣ ସତରେ ଏଡୱାର୍ଡ ମରିସର ଆତ୍ମା ଆଜି ବି ସେହି ଭୂତିଆ ଲାଇବ୍ରେରୀରେ ଅଛି, ନା ଏହା ପଛରେ ଅନ୍ୟ କିଛି ରହସ୍ୟ ଲୁଚି ରହିଛି? ଏହିପରି ଭୟାନକ ଲୋମଟାଙ୍କୁରା କାହାଣୀ ଶୁଣିବା ପାଇଁ ଚ୍ୟାନେଲ ପେଜ୍କୁ ଭିଜିଟ୍ କରନ୍ତୁ ଏବଂ ଓଡ଼ିଆ ହରର ପଡ଼କାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।